ଦୁଇ ବଡ଼ ବନ୍ୟା ଉଜାଡ଼ି ଦେଇଛି ଚାଷୀଙ୍କ ଜୀବିକା। ଫସଲ ନଷ୍ଟ ପରେ ସରକାରଙ୍କ ସହାୟତାକୁ ଚାତକ ପରି ଚାହିଁଛି ଚାଷୀ। ପାଣି ଛାଡ଼ିଲା ପରେ କେହି ଆସିନାହାନ୍ତି, ପ୍ରଶାସନ ବି ଏପର୍ଯ୍ୟନ୍ତ କିଛି କେହି ଆସିନାହାନ୍ତି ଦେଖିବାକୁ। ହେକ୍ଟର ହେକ୍ଟର ଜମି ସବୁ ନଷ୍ଟ ହେଲା, କେମିତି କ'ଣ ଆମେ ଚଳିବୁ? ହେଲେ ସରୁନି ବନ୍ୟା କ୍ଷୟକ୍ଷତି ଆକଳନ। କୁଆଡ଼େ ଗଲା କୃଷିମନ୍ତ୍ରୀଙ୍କ ଦମ୍ଭୋକ୍ତି? ପାଣି ଛାଡ଼ିବାର 7 ଦିନ ଭିତରେ କାହିଁକି ହେଲାନି କ୍ଷୟକ୍ଷତି ଆକଳନ? ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ମୁତାବକ 15 ଦିନ ଭିତରେ ଚାଷୀଙ୍କୁ ମିଳିବ ତ କ୍ଷତିପୂରଣ, କେବେ ସରିବ ଆକଳନ ଆଉ କେବେ ମିଳିବ ଚାଷୀଙ୍କୁ କ୍ଷତିପୂରଣ? ଦେଖନ୍ତୁ ମୋ ସହ ପ୍ରଶ୍ନକାଳ ବିଳମ୍ବିତ ଆକଳନ ଆଜି ରାତି 8:30।